हेलो नमस्कार ମୁଁ ଚନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ରାନ୍ଧିବା ଆମେ ମଟନ ତରକାରୀ। ସେଥିପାଇଁ ମସଲା ଆଗରୁ ମୁଁ ରେଡ଼ି କରି ରଖିଛି। ଅଦା, ଜିରା, ଧନିଆ ଆଉ ଯାହା ଦେଖାଉଛି। ଫାଷ୍ଟ କ'ଣ କରିବା, ତାକୁ କଢ଼େଇ ବସାଇଦେବା। ତାକୁ ଗରମ ହେଲା ପରେ ତେଲ ପକାଇଦେବା। ଆଉ ମଟନ ତ ବହୁତ ରେଟ୍, ସେଥିପାଇଁ ମୁଁ ଅଧା କରିକି ଆଣିଛି, ଅଧା କିଲୋ। ତାକୁ ତେଲ ପକାଇବା। କଢ଼େଇ ଗରମ ହେଲା ପରେ କଢ଼େଇ ଗରମ ହେଇଛି, ଆମେ ତେଲ ପକାଇଦେଲୁ। କଢ଼େଇରେ ରୋଷେଇ କରିବାକୁ ଟିକେ ଲେଟ୍ ଲାଗେ। ଆଉ ପ୍ରେସର କୁକର ଯଦି ବସାଇବା ତ ଜଲ୍ଦି ଟିକେ ହେବ। ତେଲ ଗରମ ହେଲା ପରେ ଆମେ ପିଆଜ ପକାଇଦେବା। ପିଆଜ ପକାଇକି ତାକୁ ଆମେ ଟିକେ ଭଲରେ ଘାଣ୍ଟିକି ସିଝେଇକି ତାକୁ ସିଝିବା ପର୍ଯ୍ୟନ୍ତ ଏମିତି ଘାଣ୍ଟୁଥିବା। ପୁରା ରସୁଣ ଯାହା ପକାଇବା କଥା ସେ ଟିକେ ଜଷ୍ଟ ରଖିଥିଲି, ସେଟା ମୁଁ ପକାଇଦେଲି। ଏବେ କ'ଣ କରିବା ନା, ମଟନ ତ ଲେଟ୍ ଲାଗିବ ଆଉ ମୁଁ କଢ଼େଇରେ କରୁଛି, ସେଥିପାଇଁ ପିଆଜ ଟିକେ ମରିଯିବା, ଟିକେ ମୂର୍ଚ୍ଛା ହେଇକି ଆସ, ସେତେବେଳେ ମଟନ ପକାଇଦେବା। ଏଟାକୁ ମଟନ ପକାଇଦେଲି ଆଉ ଆକୁ ଘାଣ୍ଟିଦେବା। ଆଉ କହୁଛି ଆକୁ ଘୋଡ଼େଇକି ଟିକେ ଭଲରେ ପକାଇଦେଲେ ଭଲ। ବହୁତ ଲେଟ୍ ଲାଗିବ ତ ମଟନ ଯାକ, ସେଥିପାଇଁ ନା ଏଇ ମଟନରେ ଫିର୍ ମୋଟା ହେବ ଯଦି ଆଳୁ ପକାଇଦେବା। ସେଥିପାଇଁ ମୁଁ ଆଳୁ ଟିକେ କାଟିକି ରଖିଦେଇଛି, ସେଇଟା ମୁଁ ଏବେ ପକାଇଦେବି। ତାକୁ ଦେଖ ଅଳ୍ପ ଟାଇମ୍ ସିଝିବା ପାଇଁ ନା ଆକୁ ଟିକେ ଦେଖିବା କ'ଣ ମଟର ଝୋଳ ଭଲ ଏସବୁ ଖାଇବା, ସେଥିପାଇଁ ମୁଁ ଦେଶୀ କରିକି ଝୋଳ ପାଇଁ ରଖୁଛି। ଆଉ ମୁଁ କ'ଣ କହିବାକୁ ଚାହିଁବି କି ଏଟାକୁ ଆଗ ସିଝିବା ପାଇଁ ଛାଡ଼ିଦେବା। ହେଇଗଲା ଅଧଘଣ୍ଟା ସିଝିଲା ହେଲେ ବି ତାର କିଛି ହେଇନି। ଦେଖ ଆଳୁ କାଟିକି ରଖିଦେଇଥିଲି, ସେଇଟା ମୁଁ ଏବେ ପକାଇଦେଲି। ଏବେ ତା ସହିତ ସିଝିବା ପାଇଁ ଛାଡ଼ିଦେବା। ଯେତେ ଟାଇମ୍ ସିଝୁଛି ସିଝ, ତାପରେ ବନ୍ଦ କରି ରଖିଦେବା। ଆଉ ଦେଖ ଆଉ ଅଧଘଣ୍ଟା ପରେ ଏମିତି। ଏବେ କ'ଣ କରିବା ନା, ଏମିତି ତ ଏଇଟା କ'ଣ କହିବେ ତୁମ ଆଡ଼େ ହେଲେ ଏଇଠି ଚଟଣି କରିକି ଖାଅ। ଏ ପତ୍ର ବି ପକାଇ ଦେଉଛି, ସେଇଠି ଟିକେ ଭଲ ବାସ୍ନା ଆସ, ଖାଇବାକୁ ଇଚ୍ଛା ହେବ, ସେଥିପାଇଁ ତାକୁ ବି ପକାଇ ଦେଉଛି। ଆଉ ମରିଚ ଗୁଣ୍ଡ ଟିକେ ପକାଇଦେବା। ଆଉ ସେଟା ଭିତରେ ଦୁଇଟା ମିଶିକି ସିଝିବ, ସେଥିପାଇଁ ତାକୁ ମରିଚ ଗୁଣ୍ଡ ତା ଭିତରେ ପକାଇ ଦେଉଛି। ଆଉ ହଳଦୀ ଯାହା ମସଲା ଯେତିକି ଆମେ ଖାଇଥିଲୁ ନା, ସେଟା ଭାଜିକି ଟିକେ କୁଟି ଦେଇଛୁ, ଆମେ ଗୁଣ୍ଡ କରିଦେଇଛୁ, ସେସବୁ ଦେହରେ ପକାଇଦେବା। ଯାହା ଭିଡ଼ିଓର ଆରମ୍ଭ ହେଉଥିଲା ସେଟା ମୁଁ ଦେଖୁଥିଲି, ଯେଉଁ ମସଲା ସେସବୁ କୁଟିକି ଏଇ ଦେହରେ ପକାଇଦେବା। ଆଉ ଏମିତି ଭଲରେ ଘାଣ୍ଟିଦେବା। ଆଉ ମୋର ଗୋଟେ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ନୂଆ ଆସିଛନ୍ତି ମୋତେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ବି ମୁଁ ଏମିତି ଭିଡ଼ିଓ ବନେଇବି। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭଲ ନ ଲାଗିଲେ ଡିସଲାଇକ୍ କରିବେ, ଯାହା ବି ଗୋଟେ କରିକି ଯିବେ। ଏବେ ଦେଖ ଏମିତି ଆକୁ ସିଝିବା ପାଇଁ ଛାଡ଼ିଦେବା କେତେ ସମୟ। ଆଉ ଏଇଟା ବହୁତ ଲେଟ୍ ହେବ ବୋଲି ଲୁଣ ଆଗ ପକାଇଲେ ଜଲ୍ଦି ସିଝେ, ସମସ୍ତେ ଜାଣିଦେବେ। ଲୁଣ ବି ପକାଇଲେ ପାଣି କରିକି ଖାଇବ ତ ଝୋଳ କରିକି, ସେଥିପାଇଁ ଆକୁ ପାଣି ପକାଇ ନହେଲେ ବି ପାଣି ବାହାରୁଛି ନା। ଏବେ ଆଉ ଅଳ୍ପ ସମୟ ଏମିତି କରିକି ଛାଡ଼ିଦେବା, ସେ ତାର ସିଝୁଥିବ। ଆଉ ପାଣି ଯାହା ପକାଇବା କଥା ସେଇଟା ବି ପକାଇ ଦେଇଥିଲେ ସେଟା ସିଝୁଥିବ। ଏମିତି କରିକି ଆମେ ଖାଉ। ଏମିତି କ'ଣ ମାନେ ଏମିତି କଲେ ନା ଆଳୁ ଯାହା ଯଦି ସିଝିବ ମୋଟା ହେଇକି ଆସିବ, ଧୀରେ ମୋଟା ହେଇକି ତାର ଜୁସ୍ ଟିକେ ମୋଟା ହେଇକି ଆସିବ।
ଦେଖ ଆଗରୁ ମୁଁ ଟମାଟୋ ରେଡ଼ି କରି ରଖିଦେଲି, ତାକୁ ଏଠି ପକେଇଦେଲି ସେଟା ଟମାଟୋ ହେଲେ ସେଇଟା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ସେ ଯେଉଁ ଗ୍ରାଇଣ୍ଡରରେ ଯାହା ଲାଗିଥିବ ଟମାଟୋ ସେଇଟା ଧୋଇକି ମାନେ ତାକୁ ପାଣିରେ ପକେଇଦେବା। ସେଥିପାଇଁ ଦେଖ ଆଉ ଏ ଯେଉଁ କଢ଼େଇ ବେଳ ଅଛି ସେଠି ପାଣି ତାକୁ ପକେଇଦେବୁ। ପକେଇଦେଲା ପରେ ଆଳୁ ଦଉଛି ସେଥିପାଇଁ ନା ସେ ମୋଟା ହେଇକି ଆସିବ। ଆଉ ତା ସେ ସିଝିବାକୁ ଛାଡ଼ିଦେବା ଆଉ କିଛି ସମୟ। ଆଳୁ ପୁରା ହେଇଯିବା ପର୍ଯ୍ୟନ୍ତ ଘାଣ୍ଟୁ। ଆଉ ଯେଉଁ ଧୋଇକି ପାଣି କଥା କହୁଥିଲି ସେଟା ମୁଁ ପକେଇ ଦେଇଛି। ଆଉ ଏବେ ଯାହା ବାକି ରହିଲା ମସଲା ଯାହା ବି ସବୁ ପକେଇ ଦେଇକି ଫୁଟିବା ପର୍ଯ୍ୟନ୍ତ ଜଗିବା। ଦେଖ କେତେ ସମୟ ଏତେ ରହିଲା ଆଉ ଟିକେ ଲମ୍ବା ହେଇଯିବ, ସେଥିପାଇଁ ମୁଁ କାଟି କରିକି କରିଦେଉଛି। ଦେଖ ଯାହାକୁ ଯାହାକୁ ପସନ୍ଦ ସେ ତ ମିଶେଇ ଖାଇପାରିବେ ନା, ସେଥିପାଇଁ କଞ୍ଚାମରିଚ ଯେଉଁଟା ସେଇଟା ମୁଁ ଏଠି ପକେଇ ଦେଇଛି। ପକେଇଦେଲା ପରେ ସେ ତାର ସିଝିବ ତାର ଯାହାକୁ ଇଚ୍ଛା ଦେଖ ଯେଉଁ ମସଲା ମୁଁ ରେଡ଼ି କରି ରଖିଥିଲି ସେଇଟା ଏବେ ପକେଇଦେଲେଣି। ଆଗରୁ ପକେଇଲେ ତାର ବାସ୍ନା ପଳେଇ ରାନ୍ଧ ବୋଲିକି ଲାଷ୍ଟରେ ତାକୁ ପକେଇଛୁ। ଆଉ ଏମିତି ମିଶେଇକି ଘାଣ୍ଟିଦେବେ। ଘାଣ୍ଟିଦେଲା ପରେ ସେ ତାର ହବ। ଆଉ ଅଳ୍ପ ସମୟ ପରେ ହେଇଯିବ, ବନ୍ଦ କରିଦେବା। ଆଉ ମୋ ଭିଡ଼ିଓ ଏମିତି ଆଉ ମୁଁ ନୂଆ ନୂଆ କରିକି ନେଇକି ଆସିବି, ସେଥିପାଇଁ ନା ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ମୁଁ ଆଗକୁ ଯାହା ବି ଆମେ ତରକାରୀ ବନେଇକି ଖାଇବା ସବୁ ମୁଁ ଅପଲୋଡ଼ କରିଦେବି। ଆଉ ଦେଖ ଯାହା ବି ଭଲ ଲାଗୁଛି ନ ଲାଗୁଛି ସେଇଟା ମୋତେ ଜଣାଇବେ। ଏଇଟା ଚିକେନ୍ ମସଲା ମଟନରେ ଆମେ ପକେଇ ଦେଉଛି, ବାସ୍ନା ଭଲ ହେବ, ସେଥିପାଇଁ ଏଥିପାଇଁ ପକେଇଦେଲି। ହଉ ମୋ ଭିଡ଼ିଓ ଏମିତି ଦେଖିଥାନ୍ତୁ ଆଉ ଦେଖୁଥିବାରୁ ବହୁତ ଧନ୍ୟବାଦ। ଆଉ ଆଗକୁ ବି ଏମିତି ଯାହା ବି ନେଇକି ଆସୁଥିବି। ଆଉ ଦେଖିବାକୁ ମୋ ଚ୍ୟାନେଲକୁ ଆସିଥିବାରୁ ଧନ୍ୟବାଦ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ